ଆସିଥିଲି କିଛି କାମରେ, ବର୍ତ୍ତମାନ ଆସିଲି। ତ ଦିୱାଲି ସେଲିବ୍ରେସନ୍ର ଷ୍ଟାର୍ଟ କର୍ମା। ତ ଦିୱାଲି ଟିକେ ଅଲଗା ରହିବ, ବିନା ଦୀପରେ ଦିୱାଲି ମନେଇବାକେ ପଡ଼୍ବା ଘରେ। ତ ଦୀପ ତ ଆରେ ପୂଜା ନେଇ କରା ହେଇଏ ଏ ବର୍ଷ। ତ ଏ ବର୍ଷ ହେଉଛି ବିନା ପୂଜାରେ ଆଉ ଦୀପରେ ସେଲିବ୍ରେଟ୍ କର୍ମା ଦିୱାଲିକେ। କିନ୍ତୁ ପୂଜାଟା ହେବା କିନ୍ତୁ ଆମେ ନେଇ କରୁ, ଭାଇମାନେ ଅଛନ୍, ସେମାନେ ପୂଜାକେ ଆରମ୍ଭ କରିବେ ଆଉ ପୂଜା କରିକିନା ମାନେ ସେଲିବ୍ରେଟ୍ଟା ଆରମ୍ଭ କର୍ମୁ। ତ ସେତ୍କି ବେଲେ ତ ଏବେ ଆମେ ଅଛୁ, ବାକିଟା ଆମେ ସବୁ ଫୁଟବଲ୍ ଖେଳି ଯାଇଛନ୍, ସେମାନେ ଆସ୍ବା ତ କିଛି ଟାଇମ୍ ଲାଗ୍ବା। ତ ସେତ୍କି ବେଲେ ତ ଆମେ କିଛି ଇନ କିଛି ଗୋଟେ ଲେଖ୍ସୁଁ ରଙ୍ଗୋଲିରେ ଗୋଟେ ଦେଖନ୍। ହ୍ୟାଲୋ, ତ ବର୍ତ୍ତମାନ ସବୁ ଲୋକ ଆସିକିନା ଜମା ହେଇଛନ୍, ଏବେ ଆରମ୍ଭ କର୍ମୁ ଦୀପାବଳି ସେଲିବ୍ରେସନ୍। ଭାନ୍ ଫାନ୍ ସବୁ ଫୁଟାଫୁଟି ହେବା। ତ ସବୁ ଲୋକ ହାପି ଦୀପାବଳି ବୋଲି ଦେଖୁନ, ଆମର ରଙ୍ଗୋଲିଟା ଏ ପାଖେ ପ୍ରସ୍ତୁତ ହେଇଥିଲା, ଭାନି ପାଖ ଅଛି। ତ ଦେଖ ବେଡ କିନ୍ କେନ୍ ବାବୁ ଏବେ ଠିଆ ଉଠୁନି, ବାଡ଼ିଆ ଠିଆ ଉଠିବା ଭଲ ବାଟ କଣା ହେଇଗଲା ଏଡ଼େ ଦେଶନେ ଗୋଟେ ହାଇ କଦେ ଚାଲ ଟୁଟୁ ପୁଟୁ ମାନେ ଚାଲ ବାବୁ ସବୁ ଟୁଟୁ ଏବେ ହାଇ ବଲ୍ ବାଟା ହାଇ ବୋଲି ସିନା ହବା ହାଇ ବଲ୍ ହାଇ କେଣ୍ଟା ହାଇ ଫ୍ୟାମିଲି ଇ ବାଟ ଦେଖ କରୁଛ ଢେଣା ହେଇକରି ପଡ଼ିଲା ତୁ ଏବେ ଆସିଛ ହାଇ କରିଦିଅ ଲେଟ୍ ନା ଭାଇ ଘଣ୍ଟା ବାବୁ ବାବୁ ମାନେ ଶୋଇଲା ପୁଅ ଭାଗ ନାଇଁ ବାଲେ ଏଇଟା ମୁଁ ଟିକେ ଲେଟ୍ ନା ଆସିଛୁ ହଁ ଫୁଟା ଏଟା ଫୁଟି ହଁ ରତନ କେନ୍ ହଁ ବାବୁ ବୈକୁଣ୍ଠ ଅଟମ ଗୋଟେ ହଁ ଚାଲ ଗୋଟେ ଧରିଲେ ନାଇଁ ହିଏ ଫୁଟା ନା ତ ପଡ଼େଗା ମେରି ଜାନ ହଇ ହଇ
ए मोर बाटे संजी कर आछ मुई सांगे सांग ए रो रे मुई बाहन फुटो जे मोर त हम पोज दिया आछ हां ना हो ना टिचरी के फुटा हो रखी दिया रे बेटा हाय हुआ करो ନାଇଁ ଆନବା ବେଲେ ଆମେ ମୋର ଛାଡ଼ି ଗଲା କିନ୍ତୁ ଥିଲି ଆଉ ତୁମେ ଗାଡ଼ି ଗୋଟେ ଚାପେଇ ଦେଲ ନାଇଁ କିଛି ନାଇଁ ଚାଲ ଆରମ୍ଭ କରି ଦେଖ ଏକ୍ସପେରିମେଣ୍ଟ କ'ଣ ଅଛି ଦୀପାବଳି ଆଉ ନେକ୍ସଟ ବର୍ଷକୁ ଭେଟମା ବାଏ ବାଏ ସବୁ କର ବାଏ।